ଜ୍ଞାନ ନାମରେ ଜଣେ ଛୁଆ ଥିଲେ। ସେ ମାତ୍ର 8 ବର୍ଷ ବୟସର ଏବଂ ସ୍ୱାମୀ ସ୍କୁଲରେ 2ୟ ଶ୍ରେଣୀରେ ପାଠ ପଢୁଥିଲେ। ଜ୍ଞାନ ଏକ ଶାନ୍ତ, ଭଲ ଓ ମନ ଲାଗି ବୁଝି ବୁଝି ପଢୁଥିବା ପିଲା। ତାଙ୍କ ପ୍ରଧାନ ରୁଚି ଥିଲା ପ୍ରକୃତି ସହ ବାସ କରିବା ଓ ଫୁଲ ଗଛ ଲଗେଇବା। ଏକ ଦିନ ସ୍କୁଲର ଶିକ୍ଷକ ଛାତ୍ରଛାତ୍ରୀଙ୍କୁ କହିଲେ, ପିଲାମାନେ, ଗଛ ଲଗେଇଲେ ଆମ ପୃଥିବୀ ସୁନ୍ଦର ହୁଏ, ପ୍ରକୃତି ବଞ୍ଚିଥାଏ ଏବଂ ଆମ ଶ୍ୱାସ ନେବା ପାଇଁ ସୁଧା ମିଳେ। ଏହା ଶୁଣି ଜ୍ଞାନ ମନରେ ନିଶ୍ଚୟ କଲେ, ମୁଁ ମୋ ଘରରେ ଗଛ ଲଗେଇବି। ସେ ଘରକୁ ଯାଇ ବାପାଙ୍କୁ କହିଲେ, ବାପା, ମୋତେ ଗଛ ଲଗେଇବାକୁ ଇଚ୍ଛା ହେଉଛି। ମୁଁ ଦେଖିବି ତାହା କେମିତି ବୃଦ୍ଧି ହୁଏ। ତାଙ୍କ ବାପା ହସିକି କହିଲେ, ଭଲ କଥା ଜ୍ଞାନ, ଚାଲ ତେବେ ଏକ ଫୁଲ ଗଛ ନେଇ ଆଣିବା। ସେମାନେ ବଜାରରୁ ଏକ ଗୋଲାପ ଗଛ ନେଇଲେ। ଜ୍ଞାନ ତାକୁ ଘର ଆଗଟିଏ ଖାଲି ସ୍ଥାନରେ ଲଗାଇଲେ। ପ୍ରତିଦିନ ସକାଳେ ଉଠି ପାଣି ଦେଉଥିଲେ, ମାଟି ଢକାଉଥିଲେ, ତେଲିଆ ପୋକା ଦୂର କରୁଥିଲେ। ଅନେକ ଦିନ ପରେ ଗଛ ଚିରି ଗଛ ହେଲା। ଫୁଲ ଆସିଲା, ଲାଲ ଗୁଲାବ। ଜ୍ଞାନ ଅନେକ ଖୁସି ହେଲେ। ସେ ତାହା ସ୍କୁଲକୁ ନେଇ ଗଲେ ଏବଂ ଶିକ୍ଷକଙ୍କୁ ଦେଖାଇଲେ। ଶିକ୍ଷକ ମହାଶୟ ତାଙ୍କୁ ସ୍ତୁତି କରି କହିଲେ,